ରାମଚନ୍ଦ୍ର ପୂଜାର ହାରାହାରି 77 ମସିହାରୁ ମୁଁ ପୂଜା କରିଆସୁଛି, କିନ୍ତୁ 77 ମସିହା ପୂଜା ପୂଜା ମୁଁ ଜାଣିଛି ମୁଁ ପିଲାବେଳୁ। ଏଇଠି ବି ଏଇ ପୂଜା ଅନୁଷ୍ଠାନଟି ଆମର ଚାଳଘର ଥିଲା, ଚାଳଘରରୁ ଇଏ କ'ଣ ହେଇଛି ନା ଆରମ୍ଭ ହେଇଛି ରାମଙ୍କର ସମସ୍ତ ରାମଙ୍କର ଅହଲ୍ୟା ଅହଲ୍ୟା ଉଦ୍ଧାର ପାଖରୁ ରାମଙ୍କର ରାଜ୍ୟ ଅଭିଷେକ ପର୍ଯ୍ୟନ୍ତ ଏ ବର୍ତ୍ତମାନ ଚାଲିଛି। ମୁଁ ଏଇ ସ୍ଥାନୀୟ ଲୋକ, ମୋର ଘର ଏଇ ବେଲତଳରେ ଏବଂ ମୁଁ 77 ମସିହା ପାଖରୁ ଏଇ ପୂଜାରେ ଆରମ୍ଭ କରିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଚଲେଇଛି, କିନ୍ତୁ ପ୍ରତିବର୍ଷ ପ୍ରାୟ ଲୋକ ଜମଜଙ୍ଗରେ ଏ ପୂଜାଟି ଖୁବ୍ ଆନନ୍ଦମୟରେ ଉତ୍ସବରେ କଟିଯାଏ। କିଛି ବର୍ଷ ହେଲା ଏଇଠି ଆମର ଯେଉଁ ଥାନା ଅଫିସର ଜଣେ ଥିଲେ ପ୍ରଶାନ୍ତ ନନ୍ଦ, ସେ ତାଙ୍କରି ଉଦ୍ୟମରେ ଏ ବର୍ତ୍ତମାନ ଥାନାର ସହଯୋଗ ନେଇକି ଆମର ଇଏ କମିଟିର ପୂଜା ଚାଲିଛି। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଅବସ୍ଥାଟି ହେଉଛି କୋଭିଡ଼ ପାଇଁ ବର୍ତ୍ତମାନ ଲୋକର ଶୂନ୍ୟ, ଖାଲି ପୂଜାର ବିଧିଟି ବଞ୍ଚାଇବା ପାଇଁ ଏଇଠାରେ ପୂଜା ଚାଲିଛି। ଏହା ସତ୍ୟ ଯେ କାରଣ ଶାରଦୀୟ ଉତ୍ସବ ସମୟରେ ଆମର ଏଇ ପଟ୍ଟାମୁଣ୍ଡେଇ ବାସିନ୍ଦା କେତେ ଗୁଡ଼ିଏ ସବୁ ତାଙ୍କର ନିଜର କମିଟି ସବୁ ଗଠନ କରି ଗୋଟିଏ ଗୋଟିଏ ଠାକୁର ପ୍ରତିଷ୍ଠା କରିଛନ୍ତି। ଏଇ ଠାକୁର ଆମର ରାମ ଅବତାର, କିନ୍ତୁ ରାମଙ୍କର ଅବତାର ନେଇକି ଇଏ ଶାରଦୀୟ ଉତ୍ସବର କାହିଁକି ପୂଜା ହେଉଛି, ତା'ର ପ୍ରକୃତ ମୁଖ୍ୟ କାରଣ ହେଉଛି କ'ଣ ନା ଶାରଦୀୟ ଉତ୍ସବ ସମୟରେ ଦୁର୍ଗାଙ୍କର ରାମଚନ୍ଦ୍ର କ'ଣ କରିଥିଲେ, ଦୁର୍ଗାଙ୍କୁ ପୂଜା କରିଥିଲେ, ସେଥିଲାଗି ସେ ଆବିର୍ଭାବ ହୋଇଥିବାରୁ ଆମର ଏଇ ଅନୁଷ୍ଠାନ ଯୋଗୁଁ ଏଣୁ ରାମଙ୍କର ରାଜ୍ୟ ଅଭିଷେକ ରାମଙ୍କର ପ୍ରତ୍ୟେକ ଅହଲ୍ୟା ଉଦ୍ଧାର ପାଖରୁ ଏବଂ ରାମଙ୍କର ରାଜ୍ୟ ଅଭିଷେକ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ଏଇ ରାଜ୍ୟ ଅଭିଷେକ ପୁରା ଚାଲିଛି। ଆମର ରାମଙ୍କର ଯେଉଁ ପୂଜା ପାଇଛନ୍ତି, ରାଜ୍ୟ ଅଭିଷେକ ପୂଜା ପାଇଛନ୍ତି ରାମ, କିନ୍ତୁ ଆମର ଅବତାର ଭିତରେ ରାମ ହେଉଛନ୍ତି ଗୋଟେ ଅବତାର ନେଇଥିଲେ, କିନ୍ତୁ ସିଏ କ'ଣ ଆଉ ଶାରଦୀୟ ଉତ୍ସବରେ ସେ କ'ଣ ଜନ୍ମଗ୍ରହଣ କରିଥିଲେ, ସେ ତୃତୀୟା ଯୁଗରେ ଜନ୍ମଗ୍ରହଣ କରିଥିଲେ, ତେଣୁ ସେଥିଲାଗି ଆମର ଏଇଠି ପୂଜାଟି ଚାଲିଛି। କେବଳ ରାମ ଅବତାର ମାନେ ଯେଉଁ ଆମର ଦଶାବତାର ପୂଜା ହେଉଛି, ଇଏ ହେଉଛନ୍ତି ରାମ ଅଭିଷେକ ପୂଜା, ରାମ ଅଭିଷେକ ଇଏ ଗୋଟେ ଅବତାରର ଅଭିଷେକ ହଉ ଅଭିଷେକ ଅଭିଷେକ ପୂଜାରେ କ'ଣ ଦୁର୍ଗାଙ୍କୁ ଆବାହନ କରିଥିଲେ, ବାକି ଦୁର୍ଗା ତ ନିଜେ ସ୍ୱୟଂ ଦୁର୍ଗା ରାମଚନ୍ଦ୍ର ହେଇଛନ୍ତି କି ନା ନା ସେମିତି ହେଇଥାନ୍ତି। ଏ ବର୍ତ୍ତମାନ ସେଇ ଶାରଦୀୟ ପୁଷ୍ପ ଶାରଦୀୟ ପୁଷ୍ପ ତା'ର ଗୋଟେ ଆମର ପୌରାଣିକ ମତ ଅଛି ଯେ ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବାକୁ ଗଲେ ସେତେବେଳେ ରାବଣ କ'ଣ ଥିଲେ ଦୁର୍ଗା ପୂଜା କରୁଥିଲେ। ରାବଣଙ୍କ ଦୁଇଟି ମୁଖ୍ୟ ହେଲା, ଦୁଇଟି ସମୟରେ ସେ ଦୁର୍ଗା ପୂଜା କରୁଥିଲେ, ଗୋଟିଏ ହେଉଛି ଚୈତ୍ର ମାସ ଆମର ଯେଉଁଟା ଦୁର୍ଗା ପୂଜା ସେଇଟା ହେଉଛି ରାବଣ, କିନ୍ତୁ ଆଶ୍ୱିନ ମାସର ଯେଉଁ ଶାରଦୀୟ ଉତ୍ସବରେ ଯେଉଁ ପୂଜା କଲେ ରାମଚନ୍ଦ୍ର ଏଇଟା ଗୋଟେ ଅଦିନରେ, କାହିଁକି ନା ସେ ଯେଉଁ ନୀଳପଦ୍ମ ଆଣିବାକୁ 107 ହେଇଥିଲେ ଗୋଟିଏ 108 ପାଇବା ପାଇଁ ସେ ରାମଚନ୍ଦ୍ର ତାଙ୍କୁ ଆବାହନ କରିଥିଲେ, ତାଙ୍କୁ ପୂଜା କରିଥିଲେ, କିନ୍ତୁ ଏଠି ଶାରଦୀୟ ଉତ୍ସବରେ ସେଇ ମୁଖ୍ୟ ପୂଜା ଯେଉଁ ରାମଚନ୍ଦ୍ର ଯେଉଁ ଆବିର୍ଭାବ କରିଥିଲେ ଯେଉଁ ପୂଜା, ସେଇ ପୂଜାର ମୁଖ୍ୟତଃ ହେଉଛି ଶାରଦୀୟ ଉତ୍ସବକୁ ଆମେ ସମସ୍ତେ ପାଳନ କରୁଛୁ।